ଆମେ ସେମିତି ଗୋଟେ ବେଶୀ ପାଣି ହେଲା ବେଳକୁ କେତେ କଷ୍ଟ ମା ବାପା ମାନଙ୍କର ଆକା ଆମେ ତାକୁ ଭୂଇଁକି ତାକୁ ଆମେ ନେବାର ପଡ଼ୁଛି ଆଉ 5 କିଲୋମିଟର ପରେ ଆମେ ତାକୁ ଭୂଇଁକି ତାକୁ ନେଉଛି ଗୋଟେ ଡାଲମିରିକୁ ଗୋଟେ ପାଣିରେ ଗୋଟେ ବୁଢ଼ୀ ଥିଲା ଆମେ ବିଗତ ବର୍ଷର ସେ ଶିଶୁ ଟିକେ ରହିଗଲା ବୋଲି ହାତରେ ବୋଲି କେତେ ଶିଶୁକୁ ରହିଗଲେ ସେ ମା ବି ସେ ପାଣି ଭିତରେ ବୁଡ଼ି ଯାଇଥିଲା ତାପରେ ତାକୁ ଆମେ ଉଠିକି ଆଉ ତାକୁ ଆମେ ନେଇଥିଲୁ ଯେ ଏମିତି ଗୋଟେ ପ୍ରେସେଣ୍ଟ ହେଇଥିବା ବେଳକୁ ଆମକୁ ବେଶୀ ହଇରାଣ ପଡ଼ୁଛି ଆଉ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ କ'ଣ ଶିଖିଛି ଆମର ଆଉ ଏଇ ଯେଉଁ କୁନି କୁନି ପିଲା ଇଏ ତ କହିଲେ ପେସେଣ୍ଟଙ୍କର କଥା କି ପାଣି ଭିତରେ ପେସେଣ୍ଟ ପଡ଼ିଯାଉଛି ରୋଗୀ ପଡ଼ିଯାଉଛନ୍ତି ଆଉ ପିଲା ଛୁଆ ଛୋଟ ଛୋଟ କାହାକୁ କେମିତି ନେଉଛନ୍ତି ନାଇଁ ମ୍ୟାଡ଼ାମ୍ କିଛି ଆଉ କେଉଁଠି ଆଉ ଯାଇପାରୁନାହାନ୍ତି ସ୍କୁଲ ବି ଆମେ ସେ ପିଲାମାନଙ୍କ ଛାଡ଼ବାଟା ବି କଷ୍ଟ ଲାଗୁଛି କାହିଁକି ପିଲାମାନେ କେଉଁଠି ଆମେ ପାଠ ପଢ଼େଇବୁ ଆଉ ଦୂରକୁ ଏକା ଛାଡ଼ିଲେ ଆମ ଗୋଟେ ହେଲେ ସେ ପିଲାମାନଙ୍କୁ ଟିକେ ବାଛିଗଲେ ଯଦି ଡର ଭୟ ପାଖ ପାଖ ପଡ଼ିସାରେ ଆଉ କିଛି ସ୍କୁଲ ପିଲାମାନଙ୍କୁ ପଠେଇବାଟ କଷ୍ଟ ଲାଗୁଛି ଭାଇ ପାଣି ଘେର ଭିତରେ କେତେ ଭୋଟର ଏମିତି ପାଖାପାଖି ରହୁଥିବେ ଛଅଶହ ସାତଶହ ଭୋଟର ଭାଇ ଭୋଟ ଦେବାକୁ ଯାଉଛନ୍ତି ଭୋଟ ଦେବାକୁ ଯାଉଛନ୍ତି ସାର୍ ଯାଉଛୁ ଜଳାଙ୍ଗ ପଞ୍ଚାୟତରେ ଯାଉଛୁ ଆମେ ଭୋଟ ଦେବାକୁ କେବେ ନେତା ମନ୍ତ୍ରୀଙ୍କୁ କହିନାହାନ୍ତି ରାସ୍ତାଘାଟ ପୋଲ ଟିକେ କି ବ୍ରିଜ ଟିକେ ଛୋଟଟେ ନିର୍ମାଣ ହଉ ଯୋଉଥିରେ ଯିବା ନାଇଁ ଦିଦି କହୁନାହାନ୍ତି ଆଉ ଯେତେ ଆମେ ଆଗରୁ ଆବଶ୍ୟକ କରି କରି ବିଜେଟା ହଉନାହିଁ ତେବେ ଆମକୁ କଷ୍ଟ ଲାଗୁଛି ଦିଦି ଯିବା ଆସିବା ପାଇଁ ବହୁତ କଷ୍ଟ ହେଲି ଭାଇ କଲା ପରେ ପିଲା ଛୁଆ ଆଉ ପ୍ରସନ୍ନ ଭୁଇଁକିରି ରାୟଗଡ଼ ମଧ୍ୟ ଭୁଇଁକି ନେଉଛୁ ଏ ନୂଆ ସାହି ଭୁଇଁକି ନେଲେ ଅଟୋମାନଙ୍କଠୁ ରାୟଗଡ଼ଠୁ ଆମେ ନେଉଛୁ ଡକ୍ଟର ଅଫିସ୍କୁ ଆମେ ନେଉଛୁ ବହୁତ କଷ୍ଟ ଲାଗୁଛି ଆମକୁ ସେଇ ଗୋଟିଏ କଥା କି ପୋଲଟିଏ ନାହିଁ ବ୍ରିଜଟିଏ ନାହିଁ ଏବଂ ଚଟାଣ ପଡ଼ିଛି ଚଟାଣ ଉପରେ ପାଣି ଯାଉଛି ଏବଂ ଏ ଯେଉଁ ପାଣି ଯାଉଛି ଯାହାଫଳରେ ଏ ଗାଁର ଲୋକେ ଯିବା ଆସିବା କରିପାରୁନାହାନ୍ତି ଆଉ ଏ ଯେଉଁ ପଞ୍ଚାୟତ ରହିଛି ସମ୍ପୂର୍ଣ୍ଣ ପଞ୍ଚାୟତର ବିଭିନ୍ନ ଗାଁ ଗୁଡ଼ିକ ଜଳବନ୍ଦୀ ଘେରରେ ରହିଛି ଆମେ ଯେଉଁ ପ୍ରଥମେ ଯେଉଁ ଗାଁକୁ ଯାଇଥିଲେ ସେଇ ଗାଁ ବି ଜଳବନ୍ଦୀ ଘେରରେ ଏବେ ଯେଉଁ ବାଲିସାହି ଗାଁରେ ଅଛୁ ସିଏ ବି ଜଳବନ୍ଦୀ ଘେରରେ ଆଉ ପଞ୍ଚାୟତରୁ ପଞ୍ଚାୟତକୁ ବି ଯିବା ପାଇଁ ଇଏ ତ ସହର କଥା ଛାଡ଼ି ଦିଅନ୍ତୁ ଏଠୁ ପାରଳାଖେମୁଣ୍ଡି ଟାଉନ୍ କଥା ଛାଡ଼ି ଦିଅନ୍ତୁ କି ଗଜପତି କଥା ଛାଡ଼ି ଦିଅନ୍ତୁ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟକୁ ଯିବା କଥା ସବୁକିଛି ଜିନିଷ ଛାଡ଼ି ଦିଅନ୍ତୁ କିନ୍ତୁ ଏଠି ପଞ୍ଚାୟତରୁ ପଞ୍ଚାୟତକୁ ଯିବା ପାଇଁ ଗାଁରୁ ଗାଁକୁ ଯିବା ପାଇଁ ମାନେ ଗୋଟିଏ ପଞ୍ଚାୟତ ଭିତରେ ଯେଉଁ ଗାଁ ରହିଛି ବିଭିନ୍ନ ଗାଁ ଗୁଡ଼ିକ ରହିଛି ସେଇ ଗାଁର ବି ସଂଯୋଗ ହେଉଛି ନଦୀ ନାଳ ତ ଏଇଠି ଅନୁମାନ ଲଗାନ୍ତୁ ଏଇଠି ବିକାଶ କେତେ ପହଞ୍ଚିଛି ଆଉ ଏଠି ସରକାରୀ ବିକାଶ କେତେ ସତ କେତେ ମିଛ